ବହୁ ବର୍ଷ ପରେ ପୃଥିବୀରେ ବୋଧ ନାମକ ଜଣେ ଜ୍ଞାନୀ ଋଷି ନିଜର ଶିଷ୍ୟ ସତ୍ୟକଙ୍କୁ ଏହି କାହାଣୀ ଶୁଣାଉଥିଲେ। ସେମାନେ ଏକ ବଡ଼ ବରଗଛ ତଳେ ବସିଥିଲେ। ସତ୍ୟକ ବହୁତ ଆଗ୍ରହର ସହ ଶୁଣୁଥିଲେ ଯେ କିପରି ଜ୍ଞାନର ଦେବୀ ପୃଥିବୀକୁ ଆସିଲେ। ସତ୍ୟକ ପଚାରିଲେ, "ଗୁରୁଦେବ, ଗାୟତ୍ରୀ ମନ୍ତ୍ରର ମହତ୍ତ୍ୱ କ'ଣ?" ଋଷି ବୋଧ ହସିକରି କହିଲେ, "ବେଟା, ଏହି ମନ୍ତ୍ର କେବଳ କିଛି ଶବ୍ଦ ନୁହେଁ। ଏହା ସୂର୍ଯ୍ୟଙ୍କ ପରି ତେଜସ୍ୱୀ। ଏହାକୁ ଜପ କଲେ ମନୁଷ୍ୟର ବୁଦ୍ଧି ନିର୍ମଳ ହୁଏ ଏବଂ ସେ ଖରାପ ମାର୍ଗରୁ ରକ୍ଷା ପାଏ। ଏହା ଆମକୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଏ।" ଋଷି ଆହୁରି ମଧ୍ୟ କହିଲେ, "ଗାୟତ୍ରୀ ମାତା ସମସ୍ତଙ୍କର ରକ୍ଷାକର୍ତ୍ତୀ। ଯେତେବେଳେ ଜଣେ ଭକ୍ତ ଗାୟତ୍ରୀ ମନ୍ତ୍ର ପାଠ କରେ, ସେ ବ୍ରହ୍ମାଙ୍କ ଜ୍ଞାନ ଓ ଗାୟତ୍ରୀଙ୍କ ଆଶୀର୍ବାଦ ଏକା ସାଙ୍ଗରେ ପାଏ। ଦେବୀ ଗାୟତ୍ରୀ ସର୍ବଦା ନିଜର ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ରହନ୍ତି।" ସତ୍ୟକ ବୁଝିପାରିଲେ ଯେ ଜ୍ଞାନ ହିଁ ସବୁଠାରୁ ବଡ଼ ସମ୍ପତ୍ତି। ବ୍ରହ୍ମା ଏବଂ ଗାୟତ୍ରୀଙ୍କର ଏହି ଦିବ୍ୟ ମିଳନ ଆମକୁ ଶିକ୍ଷା ଦିଏ ଯେ ସୃଷ୍ଟି କରିବା ପାଇଁ ଶକ୍ତି ଏବଂ ପରିଚାଳନା କରିବା ପାଇଁ ଜ୍ଞାନ, ଉଭୟର ଆବଶ୍ୟକତା ରହିଛି। ସେହି ଦିନଠାରୁ ସତ୍ୟକ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ସଂକଳ୍ପ ନେଲେ।